ନିକଟରେ କୋରିଓଗ୍ରାଫର ଫିଲ୍ମ ଡିରେକ୍ଟର ଆକ୍ଟର ପ୍ରଡ୍ୟୁସର ରେମୋ ଡିସୋଜାଙ୍କୁ ପିଙ୍କ୍ ୱାସାବି ଜୁହୁଠାରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ପତ୍ନୀ ଲିଜେନ୍ ଡିସୋଜା ମଧ୍ୟ ସାଙ୍ଗରେ ଥିଲେ। ରେମୋଙ୍କ ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ବ୍ରାଉନ୍ ଟି ସର୍ଟ ଅଲିଭ୍ ଗ୍ରୀନ୍ ପ୍ୟାଣ୍ଟ ଓ ହ୍ୟାଟ୍ ସହ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ପରଦେଶ ଅଫଲାତୁନରେ ଗ୍ରୁପ୍ ଡ୍ୟାନ୍ସ କରି ବଡ଼ ପରଦାକୁ ଆସିଥିଲେ। ପରେ ନିଜର ଡ୍ୟାନ୍ସ କ୍ୟାରିୟର ବଲିଉଡ ଫିଲ୍ମ ଓ ମ୍ୟୁଜିକ୍ ଭିଡିଓରେ କୋରିଓଗ୍ରାଫର ଭାବେ ଆରମ୍ଭ କରିଥିଲେ। ସେ ଜି ଟିଭିର ଡ୍ୟାନ୍ସ ରିଆଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ କୋରିଓଗ୍ରାଫର ଟେରେନ୍ସ ଲୁଇସ୍ ଓ ଗୀତା କପୁରଙ୍କ ସହ ଜଜ୍ ଭାବେ ଟିଭି ପରଦାରେ ପ୍ରଥମ ଥର ନଜର ଆସିଥିଲେ। ବ୍ୟାଲେ, ଆକ୍ରୋବାଟିକ୍ସ, ମିଡ୍ ଏୟାର ଡ୍ୟାନ୍ସିଂ, କଣ୍ଟେମ୍ପରେରୀ ବଲିଉଡ୍ ଆଣ୍ଡ ହିପ୍ହପ୍ ଡ୍ୟାନ୍ସ ଫର୍ମରେ କୋରିଓଗ୍ରାଫି କରନ୍ତି। ପରେ ସେ ଫିଲ୍ମରେ ଡିରେକ୍ସନ୍ ଦେବା ଆରମ୍ଭ କରିଥିଲେ। 2011 କମେଡ଼ି ଫିଲ୍ମ ଫାଲ୍ତୁ ତାଙ୍କର ଡିରେକ୍ଟୋରିଆଲ ଡେବ୍ୟୁ ଥିଲା। ଫିଲ୍ମଟିକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ପରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଡ୍ୟାନ୍ସ ଫିଲ୍ମ ABCD ଏନିବଡି କ୍ୟାନ୍ ଡ୍ୟାନ୍ସ ସହ ଏହାର ପାର୍ଟ 2 ଓ ପାର୍ଟ 3 ଆସିଯାଇଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏଣ୍ଟରଟେନମେଣ୍ଟ 2018 ଜିରୋରେ ତାଙ୍କର ଅଭିନୟ ଓ ନିର୍ଦ୍ଦେଶନା ଦେଖିବାକୁ ମିଳିଥିଲା। ଏହାସହ ଏ ଫ୍ଲାଇଙ୍ଗ ଜଟ୍, ରେସ୍ 3, ଷ୍ଟ୍ରିଟ୍ ଡ୍ୟାନ୍ସର 3D ଭଳି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ପରେ ତାଙ୍କ ପ୍ରଡକ୍ସନରେ DOA ଡେଥ୍ ଅଫ୍ ଅମର, ନବାବ ଜାଦେ, ଟାଇମ୍ ଟୁ ଡ୍ୟାନ୍ସ ଫିଲ୍ମ ଆସିଥିଲା, ଯାହା ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଥିଲା। ସେ ଫିଲ୍ମରେ ନିଜର କୋରିଓଗ୍ରାଫି ପାଇଁ ସ୍କ୍ରିନ୍ ଆୱାର୍ଡ, ଜି ସିନେ ଆୱାର୍ଡ, ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଫିଲ୍ମ ଏକାଡେମୀ ଆୱାର୍ଡ ଓ ଫିଲ୍ମଫେୟାର ଆୱାର୍ଡ ଜିତିଛନ୍ତି। ତେବେ ଆଗାମୀ ଦିନରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ABCD 4 ଫିଲ୍ମ ଆସିବାକୁ ଯାଉଛି। ସେଥିରେ ତାଙ୍କ ଫ୍ୟାନ୍ମାନଙ୍କୁ କେଉଁ ନୂଆ ଡ୍ୟାନ୍ସ ଷ୍ଟେପ୍ ସବୁ ଦେଖିବାକୁ ମିଳିବ ଓ ତାହା କେତେ ପସନ୍ଦ ଆସିବ, ଏବେ ତାହା ଦେଖିବା ବାକି।